হেল্ল' ফ্ৰেণ্ডছ নমস্কাৰ ৱেলকাম বেক টু মাই চেনেল মই চুনি আপোনাক স্বাগত জনাওঁ আজি মই বঢ়িয়া টিপ্স ভিডিঅ' নি আছে আচন্তু আৰম্ভ কৰিব আঠ এপ্ৰিল হ'ব দুহেজাৰ চৌবিছ সূৰ্যপৰাগ তুমি নি আপুনি এইবোৰ গোটেই বঢ়িয়া জিনিছ যা কি আপোনাৰ ঘৰৰ বহুত ধনী হ'ব চেষ্টা কৰ আপোনাৰ মংগলময় হ'ব সেইবোৰ এক সুন্দৰ টিপছ ভিডিঅ' মই আপোনাৰ নি আছে আচন্তু দেখিব কি গছ সেইটা ତ ଏହି ଗଛର ଉପଯୋଗ କରି ଆପଣ ଧନଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ ଏହି ଗଛର ବୀଜ ଓଲଟା ଥିବାରୁ ଏହାକୁ ଅପମାର୍ଗ କୁହାଯାଏ କିନ୍ତୁ ସ୍ଥାନ ଅନୁଯାୟୀ ଏହାର ନାମ ମଧ୍ୟ ଭିନ୍ନ ଭିନ୍ନ ଅଟେ ବାସ୍ତୁଶାସ୍ତ୍ରର ବନସ୍ପତି ଜ୍ଞାନର ଅଧ୍ୟାୟ ନମ୍ବର ଏକାବନରେ ଉଲ୍ଲେଖିତ ହୋଇଛି ଯେ ଗଛର ବୀଜକୁ ପୂର୍ବ କାଳରେ ସନ୍ଥ ମା ମହାତ୍ମା ମାନେ କ୍ଷୀରି ବନାଇ ସେବନ କରୁଥିଲେ ଆସନ୍ତା ଏପ୍ରିଲ ଆଠରେ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଅଛି ଯେଉଁଦିନ କିଛି କାରଣରୁ ଅତ୍ୟନ୍ତ ଖାସ୍ କୁହାଯାଇପାରେ ତେଣୁ ଆଜିକାଲି ଲେଖାରେ ଆପଣଙ୍କୁ ଏକ ଖାସ୍ ଉପାୟ କହିବୁ ଯାହା ଆପଣଙ୍କୁ ସୂର୍ଯ୍ୟପରାଗ ଦିନ କରନ୍ତି ତାହେଲେ ସବୁ ଦୁଃଖ ଦୂର ଦାରିଦ୍ର୍ୟତା ଦୂର ହୋଇଯିବ କେବଳ ଆପଣଙ୍କୁ ବିଶେଷ ଗଛର ଚେରକୁ ଆଣି ବେକରେ ଧାରଣ କରିବାକୁ ପଡ଼ିବ ଆମେ ଯେଉଁ ଗଛ ବିଷୟରେ କହିବାକୁ ଯାଉଛୁ ତାହା ହେଉଛି ଅପମାର୍ଗ ଗଛ ଯାହାର ଅନେକ ଧାର୍ମିକ ଏବଂ ଆୟୁର୍ବେଦିକ ଗୁଣ ରହିଛି ଏହି ଗଛରେ ଭଗବାନ ମହାଦେବ ଶନିଦେବ ଏବଂ ମାତା ଲକ୍ଷ୍ମୀ ବାସ କରନ୍ତି ଏହି ଗଛ ସାଧାରଣତଃ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଦେଖାଯାଏ ଯଦି ଆପଣଙ୍କ ଦାନ୍ତ ମାଢ଼ିରେ ଯନ୍ତ୍ରଣା ଅନୁଭୂତ ହେଉଛି ଏବଂ ପାଏରିଆ ସମସ୍ୟା ରହିଛି ତେବେ ଏହି ଗଛର ମୂଳକୁ ଦାନ୍ତରେ ଘଷନ୍ତୁ ଦାନ୍ତଜନିତ କୌଣସି ସମସ୍ୟା ଥିଲେ ଏହି ଗଛ ଦ୍ଵାରା ସବୁ ରୋଗ ଦୂର ହୋଇଯାଏ ଯଦି ଆପଣଙ୍କୁ ଆଣ୍ଠୁ କିମ୍ବା କୌଣସି ଗଣ୍ଠି ଯନ୍ତ୍ରଣା ରହିଛି ତେବେ ଅପା ମାର୍ଗ ଗଛର ମୂଳ ଦ୍ୱାରା ଆପଣଙ୍କ ଏହି ସମସ୍ୟାର ମୁକ୍ତି ପାଇପାରିବେ ଯଦି ଆପଣଙ୍କର ଶତ୍ରୁଜନିତ ସମସ୍ୟା ରହିଛି ତେବେ ଶନିବାର ଦିନ ଏହି ଗଛର ବୀଜକୁ ଛିଡ଼ାଇ ଆଣନ୍ତୁ ତାହାକୁ ଶନିଦେବଙ୍କ ସାମ୍ନାରେ ଏକ ନାଲି କୁପଡ଼ାରେ ବାନ୍ଧି ଶନି ଚାଳିଶା ଏକାବନ୍ଥର ପାଠ କରିଦିଅନ୍ତୁ ତାହାକୁ ନେଇ ଏକ ନିର୍ଜନ ସ୍ଥାନରେ ରଖନ୍ତୁ ଏହି ଉପାୟ ଦ୍ୱାରା ଓଲଟା ଶତ୍ରୁ ଶାନ୍ତ ହୋଇଯିବ ଯାହାଦ୍ୱାରା ଧ୍ୟାନ ଏବଂ ଦୀର୍ଘ ଦିନ ଧରି ତପସ୍ୟା କରିବା ସମୟରେ ସେମାନଙ୍କୁ ଭୋକ ବିଳମ୍ବରେ ଲାଗୁଥିଲା ଏହି ଗଛର ସେବନ କଲେ ଶରୀରରେ ପୋଷକ ତତ୍ତ୍ୱର ଅଭାବ ପୂରଣ ହୋଇଥାଏ ଏଭଳି ମାନ୍ୟତା ରହିଛି ଯେ ସମୁଦ୍ର ମନ୍ଥନ ସମୟରେ ଏହି ଗଛ ଉପରେ କିଛି ବୁନ୍ଦା ଅମୃତ ପଡ଼ିଥିଲା ବୋଲି କୁହାଯାଏ ଏହି ଗଛର ମୂଳରେ ମାତା ଗଙ୍ଗା ବୋଲି ବାସ କରନ୍ତି ବୋଲି କୁହାଯାଏ ସାଙ୍ଗମାନେ ରହୁଛି ନମସ୍କାର ଜୟ ଜଗନ୍ନାଥ ପୁଣି ଦେଖାହେବ ମୋର ଏକ ସୁନ୍ଦର ଟିପ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇଆସିବି ଟିପ୍ସ ଆଉ ଟ୍ରିକ୍ସର ସହିତ ସବୁ କାମ କରନ୍ତୁ ଦେଖିବେ ଆପଣଙ୍କ କାମ କେତେ ସୁନ୍ଦର ହେବ ଆଉ ମଙ୍ଗଳମୟ ହେବ ରହୁଛି ନମସ୍କାର